ଏତେ ଅଳିଆ ମଳି ହେଲେ ନହେଲେ ମେଞ୍ଜିଟା ହେଉଛି ଖାଲି ଟିକେ ଘରେ ରହୁଛି ବେଶୀ ଦେଖୁନୁ ଦେଖ ଏଇ ଚୁନଟା ସେଟା ଆଗରୁ ଥିଲା ସେ ଘରେ ରହୁଛି ଖାଇଲେ ପିଇଲେ ତାର ଏଇ ଜାଗାରେ ଯେଉଁ ପୋଜିସନଟା ପୁରା ପଶିଯାଇନି କି ଦିଜଣ ପୁରା ଏକ୍ସପ୍ରେସ ପୁରା ଏକା ସିଏ ବି ତଳେ ସବୁବେଳେ ଏମିତି ଗୋଟେ ଗୋଟେ ରଖି ଦେଖ ଦେହଟା ଲାଗିଲେ ବଢିଆ ଦେଖାଯାଉଛି ସିଏ କ'ଣ କରୁଛି।